ଆଜ୍ଞା ନମସ୍କାର। ମୌର୍ୟର ବାବୁ ଆଜ୍ଞା ମୋର ସବୁ ସମ୍ପତ୍ତି ଆଜ୍ଞା ମୋର ମରିବା ପୂର୍ବରୁ ତମେ 30 ଜଣକୁ ବାଛି ବାଛିକି ଦେଇଦିଅ। ଆଜ୍ଞା 30 ଜଣ ପାଗଳ ବୋକା ଯୋଉ ଥିଲେ ତାଙ୍କୁ ମୁଁ ଦେଇଦେଇଛି। 10 ଜଣଙ୍କୁ ଆଜ୍ଞା ଦେଇପାରିଲି ନାହିଁ। କାହିଁ ଦେଇପାରିଲନି? ଆଜ୍ଞା ସେ ସବୁ କ୍ରିଟିକାଲ ପାଗଳ ଆଜ୍ଞା। ତାକୁ ଯୋଉ କାଗଜ ମୁଁ ଦେଲି ଚିରିକି ସବୁ ଫୋପାଡ଼ି ଦେଲେ। ହଁ ଛାଡା କାମ କରେ, ମୋ ମୁଣ୍ଡ କଣ କାମ କରୁଛି? ମୁଁ ପୁରା ଚାରିଟା କଣ ଚିରି ଇଏ ବି ଗୋଟେ ପାଗଳ। କଣ କହିଲ? ଆଜ୍ଞା ଆପଣ ତ ପୁଣ୍ୟବନ୍ତ ଲୋକ ଆଉ। ଦେଖ ମୋ ମରିବା ପୂର୍ବରୁ ଯେମିତି ସବୁ ଦେଇଦବ। ଆଜ୍ଞା ମୁଁ ସବୁ ଦେଇଦେବି ଆଜ୍ଞା। ଆଜ୍ଞା ମୁଁ କିଛି ବୁଝିପାରୁନି ଯୋଉ ପାଗଳ ବୋକା ମାନଙ୍କୁ ଏସବୁ ମୂଲ୍ୟବାନ ସମ୍ପତ୍ତି କାହିଁକି ଦେଇଦେଲେ? ଆପଣ ପାଇଁ କିଛି ରଖିଲେ? ମୋ ପାଇଁ କଣ ରଖିବି? ମୋର କିଏ ଅଛି? ଶେଷରେ ନିଜ ଢିଅଟାକୁ ବି ଦେଇଦେଲେ। ଆରେ ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଆରେ ଯେଉଁମାନଙ୍କ ସମ୍ପତ୍ତିକୁ ନେଇକି ମୁଁ ଧନୀ ହେଇଥିଲି, ଆରେ ସେଇମାନଙ୍କୁ ତାଙ୍କ ସମ୍ପତ୍ତି ମୁଁ ସବୁ ଫେରେଇ। ହଁ